ରୋଷେଇଟା ଆଜି ଏତେ ମଜାଦାର ହେବ ମୋର ଧାରଣା ନଥିଲା। ସେଥିପାଇଁ ପ୍ଲେଟ୍ରେ ତରକାରୀ ଆଣୁ ଆଣୁ ସାଙ୍ଗେ ସାଙ୍ଗେ ଶେଷ। କାହିଁକି ଶୁଣନ୍ତୁ, ଯେତେବେଳେ ଆମେ ମଣିଷ ମାନେ ମନ ଭିତରକୁ ଯିବାକୁ ହେବ, ମନ ଭିତରକୁ ଜିତିବାକୁ ହେବ, ଆଉ ମନକୁ ସବୁବେଳେ ଖୁସି ରଖିବାକୁ ପଡ଼ିବ, ସେତେବେଳେ ଆମେ କ'ଣ କରିବା, ମାନେ ତାଙ୍କ ମନ ପସନ୍ଦରେ ଜିନିଷକୁ ବନେଇବାକୁ ଆମକୁ ନିଶ୍ଚିତ ପଡ଼ିବ। କାହିଁକିନା ଟିକେ ତ କଷ୍ଟ କରିକି ତାଙ୍କ ମନ ଭିତରକୁ ଯିବାକୁ ପଡ଼ିବ। ସେଥିପାଇଁ ଘରେ ଯେହେତୁ ଆମ ସମସ୍ତଙ୍କର ପସନ୍ଦ ଯେ ବୋଇତାଳୁ ବରାର ତରକାରୀ, ସେଥିପାଇଁ ମୁଁ ସେଇ ପ୍ରୟାସ ଜାରି ରଖିଲି କେମିତି ବୋଇତାଳୁ ବରାର ତରକାରୀଟି କରିବି ଆଉ ସମସ୍ତେ ଖାଇବେ ଆଉ ଖୁସି ହେବେ। ସେଇଆ ହିଁ ହେଲା। ରୋଷେଇ କଲି, ବହୁତ ମଜା ହେଇଥିଲା। ବାସ୍ ପାଣି ଟିକେ ସର୍ଟ ହେଇଯାଇଥିଲା, ପୁଣି ଗରମ କରିକି ଗରମ ପାଣି ଟିକେ ଦେଇ ଦେଇଥିଲି। ତାପରେ କିନ୍ତୁ ବହୁତ ବଢ଼ିଆ ଲାଗିଥିଲା ଖାଇବା ପାଇଁ। ଆଉ ଆପଣ ଥରେ ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ୟାର ରେସିପି ଯଦି ଆପଣଙ୍କ ଦରକାର ମୋତେ କହିଲେ ମୁଁ ନିଶ୍ଚିତ ଦେବି। ରହୁଛି। ଜୟ ଶ୍ରୀରାମ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।